ଜୟ ଜଗନ୍ନାଥ ସାଙ୍ଗମାନେ। ଏହି ଚିତ୍ରାବଳୀ ଗୁଡ଼ିକ ହେଉଛି ସରସ୍ୱତୀ ପୂଜା ଦିନର। କିନ୍ତୁ ମୋ ଦେହ ଖରାପ ଥିବାରୁ ସରସ୍ୱତୀ ପୂଜା ପରେ ମୁଁ ଏହି ଚିତ୍ରାବଳୀକୁ ଆପଣମାନଙ୍କ ସାମ୍ନାରେ ରଖିପାରିନଥିଲି। ତେବେ ଚାଲନ୍ତୁ ଜାଣିବା ଯେ ସେଦିନ ମୁଁ କୁଆଡ଼େ ଯାଇଥିଲି। ସକାଳୁ ଉଠି ଗାଧେଇ ନୂଆ ପୋଷାକ ପିନ୍ଧି ବହୁତ ଚେଷ୍ଟା ଓ ପ୍ରଚେଷ୍ଟା ପରେ ଆମେ ଆମ ବିଦ୍ୟାଳୟକୁ ବାହାରି ଯାଇଥିଲୁ। ପୂଜା ଦିନର ସେଇ ଆନନ୍ଦମୟ ପରିବେଶରେ ବିଦ୍ୟାଳୟରେ ପହଞ୍ଚିବା ସହିତ ମୋର ପଢୁଥିବା ଦିନର ସମସ୍ତ ସ୍ମୃତି ଏକାଠି ମନରେ ଜାଗ୍ରତ ହୋଇଯାଇଥିଲା। ବିଦ୍ୟାଳୟ ଭିତରେ ପାଦ ଦେଲା ବେଳେ ଏମିତି ଲାଗୁଥିଲା, ଯେପରି ମୁଁ ପୁଣି ମୋର ପିଲାଦିନକୁ ଫେରି ଯାଇଛି। ସେ ସମୟରେ ବିଦ୍ୟାଳୟକୁ ପ୍ରବେଶ କରିବା ମାନେ ଯୁଦ୍ଧ କ୍ଷେତ୍ରକୁ ଯିବା ପରି ଲାଗୁଥିଲା। ବିଦ୍ୟାଳୟର ଶ୍ରେଣୀଗୃହ, ବଗିଚା ଓ ଆଖପାଖ ସବୁ ଜାଗାକୁ ବୁଲି ଦେଖିଲି। ବିଦ୍ୟାଳୟର ରଙ୍ଗ, ଚୌକି, ବେଞ୍ଚ ଏ ସବୁ ନୂଆ ହୋଇଯାଇଛି, କିନ୍ତୁ ସେଇ ସ୍ଥାନରେ ଲୁଚିଥିବା ମୋ ସ୍ମୃତି ଗୁଡ଼ିକ ଆଜି ବି ସେଇଠି ଅତୁଟ ରହିଛି। ଏଠି ପଢୁଥିବା ବେଳେ ଏମିତି ଲାଗେ ଯେ ଏଇ ବିଦ୍ୟାଳୟକୁ ଆମେ କେବେ ଯେ ଛାଡ଼ିକି ଯିବୁ। ଆଉ ଆଜି ଏ ବିଦ୍ୟାଳୟ ଛାଡ଼ିଦେବା ପରେ ସେଇ ପୁରୁଣା ଦିନ ସବୁ ମନରୁ ପୋଛି ହେଉନାହିଁ। ଏ କଥା ଭାବିଲେ ବହୁତ ଦୁଃଖ ଲାଗେ, କାହିଁକି ନା ସେ ସୁନ୍ଦର ଦିନ ଗୁଡ଼ିକ ଆଉ କେବେ ବି ଫେରିବ ନାହିଁ। ଏଇ ସ୍ଥାନରେ ଆମେ ମାନେ ଠିଆ ହୋଇ ପ୍ରାର୍ଥନା କରୁଥିଲୁ। ସେଇ ସ୍ଥାନକୁ ଦେଖି ମୋ ମନ ଭରିଗଲା। ସମୟ ତ ଗଡ଼ି ଚାଲିଛି ଆଉ ମୁଁ କଥା କହିଲେ ତ ରାତି ପାହିଯିବ। ସେଥିପାଇଁ ମୁଁ ସିଧା ଯାଇ ପହଞ୍ଚିଲି ପୂଜା ଗୃହରେ। ପୂଜା ଦେଖି ଆଉ ଥରେ ଆମ ବିଦ୍ୟାଳୟ ବେଳର ପୂଜା ମନେ ପଡ଼ିଗଲା। ସାଙ୍ଗମାନେ ନୂଆ ନୂଆ ପୋଷାକ ପିନ୍ଧି ଆସୁଥିଲେ। କାହାର ପୋଷାକ ସବୁଠୁ ସୁନ୍ଦର, ସେଥିପାଇଁ ତ ବହୁତ ଆଲୋଚନା ହୁଏ। ଦେଖନ୍ତୁ, ଏଠାରେ ଯେଉଁ ସବୁ ଚିତ୍ରକଳାର ପ୍ରଦର୍ଶନୀ ହୋଇଛି, ଏହା ମଧ୍ୟରୁ ଗୋଟିଏ ଚିତ୍ରକଳାର କଳାକାର ହେଉଛି ମୋ ଭାଇ। ଏହି ଚିତ୍ରକଳା ସାହାଯ୍ୟରେ ତା ମନ ଭିତରେ ଥିବା ଦେଶାତ୍ମବୋଧତାକୁ ସେ ପରିପ୍ରକାଶ କରିଛି। ତେଣୁ ମୋ ଭାଇର ଚିତ୍ରକଳା ଉପରେ ଦୁଇ ପଦ ମନ୍ତବ୍ୟ ନିଶ୍ଚିତ ଦେବେ। ନନା ପୂଜା ଆରମ୍ଭ କଲେ ଆଉ ପିଲାମାନେ ପୁଷ୍ପାଞ୍ଜଳି ଦେବାକୁ ଏକାଠି ହେଲେ। ନଡ଼ିଆ ଭାଙ୍ଗିବା ପାଇଁ ମୁଁ ମୋ ସହିତ ଗୋଟିଏ ପିଲାକୁ ନେଇ ଆସିଥିଲି। ସେ ଆଉ କେହି ନୁହେଁ ମ, ମୋ ଭାଇ ଓମ୍। ନାମ ଯେମିତି, କାମ ମଧ୍ୟ ସେମିତି। ଆଉ ଏଇଠି ଦେଖନ୍ତୁ, ଫୁଲକୁ ବି ମାପି ମାପି ଦିଆଯାଉଥିଲା। ମାଙ୍କୁ ଫୁଲ ଦେବାରେ ଯେମିତି କାହା ଭାଗ କମ୍ ନ ପଡୁ। ପୁଷ୍ପାଞ୍ଜଳି ବେଳେ ମାଙ୍କୁ ଫୁଲ ଦେଇ ପରୀକ୍ଷାରେ ଭଲ ମାଗିବା ସେ ଶିଶୁ ସୁଲଭ ଆଶା ଆଜି ବି ମନକୁ ଖୁସି କରିଦେଲା। ତାପରେ ଭୋଗ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହେଲା। ପୂର୍ବେ ଯେମିତି ଆମେ ଧାଡ଼ିରେ ଠିଆ ହୋଇ ଭୋଗ ନେଉଥିଲୁ, ଆଜି ମଧ୍ୟ ସେଇ ଶୃଙ୍ଖଳାରେ ଧାଡ଼ିରେ ଠିଆ ହୋଇ ମୁଁ ଭୋଗ ଗ୍ରହଣ କଲି। ପୂଜା ଆସେ ଆଉ ଯାଏ, କିନ୍ତୁ ବିଦ୍ୟାଳୟ ଜୀବନ ଆଉ ମାଙ୍କର ସେଇ ସ୍ମୃତିମୟ ଆଶୀର୍ବାଦ ସାରା ଜୀବନର ଅତୁଟ ହୋଇ ରହିଯାଏ। ସେଦିନ ବିଦ୍ୟାଳୟକୁ ଯାଇ ମୁଁ ଅନୁଭବ କଲି ଯେ ମୋର ପୁରୁଣା ସ୍ମୃତି ସବୁ ସତେଜ ହୋଇ ଉଠିଛି। ଆମେ ଏତେ ସ୍ମୃତି ବନେଇଛୁ ଯେ ବର୍ତ୍ତମାନ ସେହି ସ୍ମୃତିକୁ ମନେ ପକେଇକି ଯଦି ମୁଁ କହିବି, ତାହେଲେ ରାତି ତ ପାହି ହିଁ ଯିବ। ତେଣୁ ମନରେ ବହୁତ ସାରା ସ୍ମୃତି ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଢେର ସାରା ଆଶୀର୍ବାଦ ଧରି ଆମେ ଫେରିଲୁ ଘରକୁ। ତ ରହିଲି, ଜୟ ଜଗନ୍ନାଥ।